WWSY ଧାରା, ଏହାର ଆବିଷ୍କାର କାହିଁକି କରାଗଲା? ତ ମୁଁ ଦେଖିଲି, ପୃଥିବୀ ସାରା ଲୋକ, ଅସଂଖ୍ୟ ଲୋକ ଯନ୍ତ୍ରଣା ଜୀବନ ବିତଉଛନ୍ତି। ତ ୟାର ଗୋଟେ ସମାଧାନ ବାହାର କରାହେଉନି। ତ ସେଇଟା ମୋ ମୁଣ୍ଡରେ ପଶିଲା ଆଉ ସବୁବେଳେ ରିଏକ୍ସନ୍ ହେଲା। ରିଏକ୍ସନ୍ କରି କରିକା ଏ ଜିନିଷଟାକୁ ବାହାର କରାହେଇଛି, ମଣିଷର ଯନ୍ତ୍ରଣା ଜୀବନ କେମିତି ଜିରୋ ହେବ। ଆଚ୍ଛା, ମାନେ ବହୁତ ବହୁତ ସମସ୍ୟାର ସମାଧାନ କରାଯିବ। ସେଗୁଡ଼ାକ ସବୁ ମୁଁ ଲେଖିଛି, ସେଗୁଡ଼ା ସବୁ ଲେଖିଛି। ଗୋଟେ ଗୋଟେ ମୁଁ ପଢ଼ୁଛି, ଶୁଣନ୍ତୁ। ତ ଏକର, ପୃଥିବୀର ବହୁତ ଲୋକ ବିପଦପୂର୍ଣ୍ଣ ଜୀବନ ବିତାଉଛନ୍ତି, ତାଙ୍କୁ ରକ୍ଷା କରାଯିବ, ପ୍ରଥମ ପଏଣ୍ଟ। ଦୁଇ ନମ୍ବର ପଏଣ୍ଟ, ପୃଥିବୀ ସାରା ଲୋକଙ୍କର ପବିତ୍ରତା ଜୀବନ ନଷ୍ଟ ହେଇଗଲାଣି। ସମସ୍ତଙ୍କର ପବିତ୍ରତାକୁ ଫେରାଇ ଆଣିବାକୁ ପଡ଼ିବ, ଏଇ ଧାରା ଦ୍ୱାରା ସମ୍ଭବ ହେଇପାରିବ। ତିନି ନମ୍ବର ପଏଣ୍ଟ, ସ୍କୁଲ କଲେଜରେ ପାଠ ପଢ଼ିବା ଦ୍ୱାରା, ସ୍କୁଲ କଲେଜରେ ପାଠ ପଢ଼ିବା ଦ୍ୱାରା ନା ପବିତ୍ରତା ମିଳିପାରୁ ଶିକ୍ଷା ମିଳିପାରୁଛି, ନା ପରମାନେଣ୍ଟ ରୋଜଗାରର ଶିକ୍ଷା ମିଳିପାରୁଛି। ଏ ଦୁଇଟା ଯାକ ମିଳିପାରୁନି। ସ୍କୁଲକୁ ଯାଉଛେ ଆମେ ଏଇ ଦୁଇଟା ମୁଖ୍ୟ ଜିନିଷ, କିନ୍ତୁ ମିଳିପାରୁନି। ତେଣୁ ଧାରା ୟା ପରେ ସ୍କୁଲର ଦାୟିତ୍ୱ ନେବ ଆଉ ଏଇ ଦୁଇଟା ଜିନିଷ ଦେବ ପ୍ରତି ପିଲାକୁ, ପବିତ୍ରତା ବି ଦେବ ଆଉ ପରମାନେଣ୍ଟ ରୋଜଗାରର ବାଟ ବି ଦେବ। ଏଇଟା ଗୋଟେ ସମସ୍ୟା। ଆଚ୍ଛା, ତିନି, ଚାରି, ପଶୁ ପକ୍ଷୀ, ପଶୁ ପକ୍ଷୀ, ଗାଈ ଗୋରୁ, ତାଙ୍କର ସଂଖ୍ୟା 10%ରୁ କମିଯାଇଛି, ତାକୁ 100% ପାଖାପାଖି କରାଯିବ। ଉଦ୍ଭିଦ ଜଙ୍ଗଲ ଏଗୁଡ଼ାକ ବି କମିଯାଇଛି, ମାନେ 10%ରୁ କମିଯାଇଛି, ତ ତାକୁ ବି 100%ରେ କରାଯିବ। ଗାଁ ଆଉ ସହର ଏଗୁଡ଼ାକ ଘର ଦ୍ୱାରା ରହିକି କିଛି ଲାଭ ହେଉନି। ମଣିଷମାନେ ଏଠି ସେଠି, ସେଠି ସେଠି ଏମିତି ଯଦି ବିଛାଡ଼ିକି ରହିବେ, ମଣିଷ ଲାଭ ବେଶୀ ପାଇପାରିବ। ମଣିଷକୁ ଗୋଟେ ଲାଇନରେ ରଖ। ତ ଆମ ଧାରା ସେୟା କରିବ। ତ ଉଦ୍ଭିଦ ଜଙ୍ଗଲ, ଗାଁ ସହର ସବୁ ଫଳ ଜଙ୍ଗଲ ହେବ ଆଉ ଔଷଧ ଜଙ୍ଗଲ ସୃଷ୍ଟି କରାଯିବ। ପ୍ରତି ଗାଁଟା ଫଳ ଜଙ୍ଗଲ ହେବ ଆଉ ଔଷଧ ଜଙ୍ଗଲ ହେବ, ଔଷଧ ବୃକ୍ଷ। ଭାରତ ପୃଥିବୀ ସାରା ଯେତେ ଗାଁ, ଗାଁ ଆଉ ସହର, ଗାଁ ସହରକୁ ଫଳ ଜଙ୍ଗଲ କରାଯିବ ଆଉ ଔଷଧ ବୃକ୍ଷ ସବୁ ଲଗାଯିବ। ମଣିଷ ରହିବେ ରାଜରାସ୍ତା ଉପରେ, ରାଜମହଲ ତିଆରି କରିକି ତାଙ୍କୁ ସବୁ ବଣ୍ଟାଯିବ। ମଣିଷ ରହିବେ ସେଠି, ମଣିଷ ରହିବେ ରାଜରାସ୍ତାରେ। ଗାଁ ସହର ହେବ ଫଳ ଜଙ୍ଗଲ, ଅଭାବ ହଟିବ, ସ୍ୱଭାବ ଫେରିବ। ଧନ୍ୟବାଦ। WWS ଧାରା। ତ ଏଇଟା 5 ନମ୍ବର ସମସ୍ୟା ଗଲା। 6 ନମ୍ବର ହେଉଛି ଜିରୋ କ୍ରାଇମ୍ରେ ଦେଶ ଆଉ ରାଜ୍ୟ ଚାଲିବ। ଜିରୋ କ୍ରାଇମ୍। ଅପରାଧ, ଅପରାଧ ହିଁ ସଂସାରକୁ ଦୁଃଖ ଟାଣି ଆଣେ। ଅପରାଧ ହିଁ ସଂସାରକୁ ଦୁଃଖ ଟାଣି ଆଣେ, ଏଇଟା ସତ କଥା। ତ ସବୁ ଲୋକ ଅପରାଧ କରୁଛନ୍ତି, ତେଣୁ ଅପରାଧଟାକୁ ଆମେ ଜିରୋ ଯଦି କରିପାରିବା, ତାହେଲେ ହେଇଯିବ, ସୁଖଟା ବଢ଼ିଯିବ। ତ ଅପରାଧକୁ ଜିରୋ କେମିତି କରାଯିବ? ଏ ରାଜନୀତି ଚାଲିଥିଲା ଯାଏଁ, ରାଜନୀତି ଆଉ ଠାକୁର ବ୍ୟବସ୍ଥା ଯେଦିନ ଯାଏ ଚାଲିଥିବ, କ୍ରାଇମ୍ଟାକୁ ଜିରୋ କରିହେବନି। ତ କେବଳ ଧାରା ଚାଲିଲେ କ୍ରାଇମ୍ଟା ଜିରୋ ହେବ ଆଉ ମଣିଷର ସୁଖଟା ବହୁତ ବଢ଼ିଯିବ। ଏଇଟା ଗଲା 6 ନମ୍ବର। 7 ନମ୍ବର, ଜିରୋ ଟେନସନ୍ରେ ବଞ୍ଚିବ ମଣିଷ। ମଣିଷ ଜିରୋ ଟେନସନ୍ରେ ବଞ୍ଚିବ ନା। ଏଇଟା ବଢ଼ା, ଆଉ ଟିକେ ବଢ଼ା। ସରିବନି, କିଛି ହେଇନି, ଗୋଟେ ପଟ ବି ସରିନି। ଜିରୋ ଟେନସନ୍ରେ ବଞ୍ଚିବ ମଣିଷ। ଆଚ୍ଛା, ବାୟୁମଣ୍ଡଳର ଅମ୍ଳଜାନ କମିଯାଇଛି, ତାକୁ ବଢ଼ାଯିବ କେମିତି? ଏଇ କେବଳ ଆମ ଧାରା ଚାଲିଲେ, ଆମର ଯେଉଁ ସିଷ୍ଟମ୍, ଏଥିରେ ଅମ୍ଳଜାନ ବହୁତ ବଢ଼ିପାରିବ। ଆଚ୍ଛା, ପାଠ ପଢ଼ି ସାରିକି ଚାକିରି ମିଳୁନି ପିଲାମାନଙ୍କୁ, ଚାକିରି ତ ଦିଆଯିବ। ଆଚ୍ଛା, ଚୋରି, ଡକାୟତି, ଛିନତାଇ, ବିଶୃଙ୍ଖଳା, ବିଶୃଙ୍ଖଳା ଜୀବନ ବର୍ତ୍ତମାନ ଲୋକମାନେ ବିତାଉଛନ୍ତି। ଚୋରି, ଡକାୟତି, ଛିନତାଇ, ମର୍ଡ଼ର, ଆତ୍ମହତ୍ୟା, ଏଗୁଡ଼ାକ ସବୁ ଜିରୋ କରାଯିବ ଆମ ଧାରା ଚାଲିଲେ। ଆଚ୍ଛା, ମଣିଷର ବାର୍ଦ୍ଧକ୍ୟ ଚିନ୍ତା, ବିଧବା ଚିନ୍ତା, ମଣିଷର ବାର୍ଦ୍ଧକ୍ୟ ଚିନ୍ତା, ବିଧବା ଚିନ୍ତା, ଏଇ ଦୁଇଟା ବଡ଼ ଚିନ୍ତା। ଏଗୁଡ଼ାକ ଆଜି ଯାଏଁ କେହି ଦୂର କରିନାହାନ୍ତି। ତ ଆମ ଧାରା ଚାଲିଲେ ଏଇଟା ସହଜରେ ଦୂର ହେଇପାରିବ। 12 ଗଲା। ଆଚ୍ଛା, 13, ମେଡ଼ିକାଲ ଫେସିଲିଟି। ମେଡ଼ିକାଲ ଫେସିଲିଟି ଆଜୀବନ ପାଇଁ ପୁରା ଫ୍ରି, ପୁରା ଫ୍ରି। ଆଚ୍ଛା, 13, 14, ଡାକ୍ତର, ଔଷଧ, ଡାକ୍ତର ଆଉ ଔଷଧ ଦୋକାନୀ ମାନଙ୍କର ଏଇ